ଗତକାଲି ରାଜ୍ୟ ସରକାରଙ୍କର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଆସିଛି ଏବଂ ସେ କ୍ୟାବିନେଟ୍ ନିଷ୍ପତ୍ତିରେ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗରେ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ହେଲା ଯେ ରେସନଧାରୀ କାର୍ଡ଼ ହୋଲ୍ଡର୍ମାନଙ୍କୁ 1,000 ଟଙ୍କା ଆଉ 2ଟି ବ୍ୟାଗ୍, ଏବଂ ଆଉ ଗୋଟିଏ ହେଲା ଯୁବବର୍ଗମାନଙ୍କ ପାଇଁ ଋଣ। ଏ ଦୁଇଟି ଯାକ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ସରକାର କହୁଛନ୍ତି, ଏ ଦୁଇଟି ଯାକ ନିଷ୍ପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନାର ନିଷ୍ପତ୍ତି ଆଉ ନିର୍ବାଚନ ପୂର୍ବରୁ ଭୋଟର୍ମାନଙ୍କୁ ଲାଞ୍ଚ। ପ୍ରଥମେ ରାଜ୍ୟ ସରକାର ଯେଉଁ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତିରେ କହିଲେ ଯେଉଁ ସ୍ୱୟଂ ଯୋଜନା, ଏ ଯୋଜନାକୁ ରାଜ୍ୟ ସରକାର କହିଲେ ଏଇଟା ଗୋଟେ ନୂଆ ଯୋଜନା, ନ୍ୟୁ ସ୍କିମ୍। ଯେଉଁ ପ୍ରେସ୍ ବ୍ରିଫ୍ ଦେଇଛନ୍ତି କ୍ୟାବିନେଟ୍ ଗତକାଲି ପ୍ରେସ୍ ରିଲିଜ୍, ସେଥିରେ ସରକାର କହୁଛନ୍ତି ଯେ ଲଞ୍ଚିଂ ଅଫ୍ ଏ ନ୍ୟୁ ସ୍କିମ୍। ଏବଂ ଆପଣ ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମ, ପ୍ରତିଷ୍ଠିତ ଗଣମାଧ୍ୟମର ଯେଉଁ ହେଡ଼ଲାଇନ୍ ଅଛି ଫ୍ରଣ୍ଟ ପେଜ୍ରେ ଖବର ଏଇ ଯୋଜନାର ଲଞ୍ଚିଂକୁ ନେଇକି, ସେଥିରେ ମଧ୍ୟ ଯେଉଁ କଥା ଲେଖା ହେଇଛି ଆଉ କ୍ୟାବିନେଟ୍ ଯେଉଁ କଥା ପ୍ରେସ୍ ରିଲିଜ୍ରେ ଆସୁଛି, ଦୁଇଟା ଯାକ କଥାରେ ବହୁତ ଅନ୍ତର ଆସୁଛି। ପ୍ରଥମ କଥା ହେଲା, ଏ ଯୋଜନା ହେଉଛି କେବଳ ଅର୍ବାନ୍ ୟୁଥ୍ମାନଙ୍କ ପାଇଁ, ସହରାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣ ପ୍ରତି ଗଣମାଧ୍ୟମ ଆଜି ଦେଖିବେ ପ୍ରିଣ୍ଟ ଖବରକାଗଜ ଲେଖାଯାଇଛି ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଯୁବକ ଯୁବତୀମାନଙ୍କ ପାଇଁ ଯୋଜନା ହେଇଛି। ଏଇ ଯେଉଁ ଭ୍ରମାତ୍ମକ ତଥ୍ୟ ଆସିଛି, ଏଇ ଯେଉଁ ଗୋଟେ ପ୍ରେସ୍ ରିଲିଜ୍ କ୍ୟାବିନେଟ୍ର ଅଲଗା, ଗଣମାଧ୍ୟମର ପ୍ରକାଶିତ ଖବର ଅଲଗା, ଏହା ପଛର କାରଣ କ'ଣ, ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି ବା ଏ ଖବରକୁ ଗୋଟେ ପ୍ରାୟୋଜିତ ଭାବରେ ଛପାଯାଏ ନାହିଁ, ତ ଏକ। ଦ୍ୱିତୀୟ କଥା ହେଲା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସରକାର କହୁଛନ୍ତି ଏଇଟା ଗୋଟେ ନୂଆ ଯୋଜନା, କିନ୍ତୁ ବାସ୍ତବରେ ଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। କାରଣ କ୍ୟାବିନେଟ୍ର ପ୍ରେସ୍ ରିଲିଜ୍ରେ ସରକାର ଲେଖୁଛନ୍ତି ଦି ଲୋନ୍ ଆମାଉଣ୍ଟ ୱିଲ୍ ବି କଭର୍ଡ ଅଣ୍ଡର CGTMSE, ଅର୍ଥାତ୍ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟ ଫର୍ ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଯେଉଁଟା କେନ୍ଦ୍ର ସରକାରଙ୍କର MSME ମିନିଷ୍ଟ୍ରି ଅଣ୍ଡରରେ ଗୋଟେ ଫଣ୍ଡ କ୍ରିଏଟ୍ ହେଇଛି ଏ ପ୍ରକାର ଋଣ ଦେବା ପାଇଁ। ସେ ଯୋଜନାରେ କେନ୍ଦ୍ର ସରକାର ଋଣ ଦେଉଛନ୍ତି, କେନ୍ଦ୍ର ସରକାର ଇଣ୍ଟରେଷ୍ଟର ସବସିଡ଼ି ସମ୍ଭାଳୁଛନ୍ତି, ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ। ଗୋଟେ ପୁରୁଣା ଯୋଜନାକୁ ଗତକାଲି କ୍ୟାବିନେଟ୍ରେ ଗୋଟେ ଐତିହାସିକ ଭୁଲ ଭାବରେ କୁହାଗଲା ଯେ ଏଇଟା ଗୋଟେ ନୂଆ ଯୋଜନା, ଏକ। ଦୁଇ ନମ୍ବର କଥା ହେଲା ଯେ ମାତ୍ର 1,00,000 ଲୋକଙ୍କୁ ଋଣ ଦିଆଯିବ ବୋଲି ସରକାର କହିଲେ। ଆପଣ ଯଦି CGTMSE, ଯେଉଁଟା କେନ୍ଦ୍ର ସରକାରଙ୍କ ସଂସ୍ଥା, ମାଇକ୍ରୋ ଆଣ୍ଡ ମିଡ଼ିୟମ୍ ସ୍ମଲ୍ ଏଣ୍ଟରପ୍ରାଇଜେସ୍ MSME ମିନିଷ୍ଟ୍ରି ଅଣ୍ଡର ଯେଉଁ ସଂସ୍ଥା, ସେ ସଂସ୍ଥାର ୱେବସାଇଟ୍କୁ ଯିବେ, ସେ ସଂସ୍ଥାର ଯେଉଁ ଗାଇଡ଼ଲାଇନ୍ ଅଛିକୁ ଯିବେ, 5,00,000 ଟଙ୍କାରୁ ଯେଉଁ କମ୍ ଋଣ ସେ ଋଣରେ 85% ଇଣ୍ଟରେଷ୍ଟ ସବସିଡ଼ିଠୁ ନେଇକରି କ୍ରେଡ଼ିଟ୍ ଗ୍ୟାରେଣ୍ଟି, ସବୁ ପ୍ରକାର କୋଲାଟ୍ରାଲ, ଏ ସବୁ ହେଉଛି କେନ୍ଦ୍ର ସରକାର ଦିଅନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏ ଯେଉଁ ଲିମିଟ୍ ରଖିଛନ୍ତି ଋଣ ଦେବାର, ମାତ୍ର 1,00,000 ଟଙ୍କା କାହିଁକି ରଖିଛନ୍ତି? କେନ୍ଦ୍ର ସରକାର କହୁଛନ୍ତି 5,00,000 ନୁହେଁ, କେନ୍ଦ୍ର ସରକାର CGTMSE ଅଣ୍ଡରରେ 5,00,000 ପର୍ଯ୍ୟନ୍ତ ଋଣ ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ରାଜ୍ୟ ସରକାର ସେ 5,00,000 ଋଣର ଯେଉଁ ବେନିଫିଟ୍ ଅଛି ସେଇଟା ଆଭେଲ୍ କରୁନାହାନ୍ତି, ବା ସେ ଆଭେଲ୍ କରିବା ପାଇଁ ଓଡ଼ିଶାର ୟୁଥ୍ମାନଙ୍କୁ ସୁଯୋଗ ଦେଉନାହାନ୍ତି। ରାଜ୍ୟ ସରକାର କେବଳ ନିର୍ବାଚନକୁ ରଖି ରଖି ମାତ୍ର 1,00,000 ଟଙ୍କାର ଋଣ ଦେବେ ବୋଲି କହିକିରି ଲୋକଙ୍କୁ ଭାବ ଲଉଛନ୍ତି। ଏବଂ ଏଇ ଯେଉଁ ଏଣ୍ଟାୟାର ଓଡ଼ିଶାରେ ଯେଉଁ ଆତ୍ମନିଯୁକ୍ତି ଆଉ ନିଯୁକ୍ତିର ଚିତ୍ର ଅଛି ଓଡ଼ିଶାରେ, ନିର୍ବାଚନ ଠିକ୍ ମାସେ ପୂର୍ବରୁ ରାଜ୍ୟ ସରକାର 1,00,000 ଯୁବକମାନଙ୍କର ଆତ୍ମନିଯୁକ୍ତି କଥା କହିଲେ, ଆମେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ 2019ର ଯେଉଁ ନିର୍ବାଚନ ମାନିଫେଷ୍ଟୋ ବିଜୁ ଜନତା ଦଳ ଆସିଥିଲା, ସେ ମାନିଫେଷ୍ଟୋରେ ସ୍ପଷ୍ଟ ଲେଖା ହେଇଛି, ଇଏ ହେଉଛି ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋର ୟୁଥ୍ଙ୍କ ପାଇଁ ଯେଉଁ କମିଟମେଣ୍ଟ ଥିଲା ତା'ର କପି। ସେଥିରେ ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମେକ୍ ଇନ୍ ଓଡ଼ିଶା ୱିଲ୍ ଗ୍ରାଉଣ୍ଡେଡ୍ ଟୁ ପ୍ରୋଭାଇଡ୍ 30,00,000 ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଇନ୍ ନେକ୍ସଟ 5 ଇୟର୍ସ। 5 ବର୍ଷରେ ରାଜ୍ୟ ସରକାର 30,00,000 ଏମ୍ପ୍ଲୟମେଣ୍ଟ ଦେବେ ବୋଲି 2019 ନିର୍ବାଚନ ମାନିଫେଷ୍ଟୋରେ ଘୋଷଣା କରିଥିଲେ। 2014 ନିର୍ବାଚନ ମାନିଫେଷ୍ଟୋରେ ସରକାର କହିଲେ ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଆମେ 150,00,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବୁ। ଓଡ଼ିଶାରେ ଯଦି 6,500 ପଞ୍ଚାୟତର କଥା ଦେଖାଯାଏ ତାହେଲେ ଇଏ ପାଖାପାଖି 11,00,000 ଏମ୍ପ୍ଲୟମେଣ୍ଟ ଦେବେ ବୋଲି ସରକାର 2014ରେ କହିଥିଲେ। 2009ରେ କହିଥିଲେ ଯେ 15,00,000 ଏମ୍ପ୍ଲୟମେଣ୍ଟ ଦେବୁ ଆମେ ଓଡ଼ିଶାରେ। 9, 14, 19 ଏ ତିନିଟି ନିର୍ବାଚନ ବିଜୁ ଜନତା ଦଳ ଜିତିଲା, କହିଥିଲା ଯୁବକମାନଙ୍କୁ 56,00,000, 15,00,000, 11,00,000 ଏବଂ 30,00,000, ଏ ସବୁକୁ ମିଶାଇଦେଲେ 56,00,000 ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ ବୋଲି ବିଜୁ ଜନତା ଦଳ ତାର ନିର୍ବାଚନ ଘୋଷଣାନାମାରେ କହିଥିଲା। କୁଆଡ଼େ ଗଲା ସେ ଘୋଷଣାନାମା? ଏ ନିର୍ବାଚନ ମାନିଫେଷ୍ଟୋରେ ଯେଉଁ 56,00,000 ଏମ୍ପ୍ଲୟମେଣ୍ଟ କଥା
ରାଜ୍ୟ ସରକାର ବିଜୁ ଜନତା ଦଳ କମିଟମେଣ୍ଟ କରିଥିଲା କ୍ଷମତାକୁ ଆସିଲା ପରେ ତାକୁ ପୂରଣ କଲା କି? ଯଦି 56 ଲକ୍ଷ ଏମ୍ପ୍ଲୟମେଣ୍ଟ ଏମାନେ କ୍ରିଏଟ୍ କରିଥାନ୍ତେ ତାହେଲେ ଓଡ଼ିଶାରୁ ଆଜି 30 ଲକ୍ଷ ଲୋକ ଦାଦନ ଯାଇନଥାନ୍ତେ, କି ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ରାଜରାସ୍ତାରେ ଆନ୍ଦୋଳନ କରିନଥାନ୍ତେ, କି 10 ଲକ୍ଷ ଯୁବକ ଯୁବତୀ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିକିରି ଚାକିରି ଆଶାରେ ସରକାରଙ୍କୁ ଅନେଇ ନଥାନ୍ତେ। ମାଇକ୍ରୋସ୍କୋପିକ ଖୋଜି ଲେନ୍ସରେ ଖୋଜିଲେ ବି ମିଳୁନାହାନ୍ତି ଯେ ସରକାର କେଉଁ 56 ଲକ୍ଷକୁ କେତେ ଲୋକକୁ ଚାକିରି ଦେଇଛନ୍ତି। ସରକାର ଗୋଟେ ହ୍ୱାଇଟ୍ ପେପର ରିଲିଜ୍ କରନ୍ତୁ ଯେ ଯେଉଁ 9/14/19 ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ 56 ଲକ୍ଷ ଏମ୍ପ୍ଲୟମେଣ୍ଟ ଘୋଷଣା କରିଛି ସେ ନିଯୁକ୍ତି କୁଆଡ଼େ ଗଲା, କେତେ ଲୋକଙ୍କୁ ଏମାନେ ଏମ୍ପ୍ଲୟମେଣ୍ଟ ଦେଲେ। 2015 ନିଜେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କର୍ମ ନିଯୁକ୍ତି ସୃଷ୍ଟି ଯୋଜନା ବୋଲି ଗୋଟେ ଆରମ୍ଭ କରିଥିଲେ, ଯାହାକୁ ସେମାନେ କହୁଥିଲେ ଚିଫ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ସେଥିରେ ସ୍କିଲିଂ କରିବା ପାଇଁ କହିଥିଲେ 10 ଲକ୍ଷ ଯୁବକ ଯୁବତୀଙ୍କୁ। ତା ଆଗରୁ ଏମାନେ ଆରମ୍ଭ କରିଥିଲେ ବାଣୀ, ବିଜୁ ଆତ୍ମନିଯୁକ୍ତି ଯୋଜନା। ଇଏ ସବୁ କେବଳ ପ୍ରଚାର ପ୍ରସାର ହୋର୍ଡ଼ିଂରେ ରହିଲା, ଲୁଟ୍ପାଟ୍ ହେଲା, ଇଏ ପୁରା ଏଣ୍ଟାୟର ସ୍କିମ୍ର ପଇସାକୁ ଲୁଟ୍ପାଟ୍ ହୋଇଗଲା। ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଯୁବକ ଯୁବତୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଏବଂ ଏଇ ଯେଉଁ ଯୋଜନା ଗତକାଲି ସେମାନେ ସ୍ୱୟଂ ଭାବରେ କରିଛନ୍ତି, ଯେଉଁଟା କ୍ୟାବିନେଟ୍ରେ କହିଲେ ଆମେ ନୂଆ ଯୋଜନା, ଏଇଟା ବାସ୍ତବରେ ନୂଆ ସ୍କିମ୍ ନୁହେଁ, କେନ୍ଦ୍ର ସରକାରଙ୍କର ଯୋଜନାର ଅଂଶ। ୟାକୁ କେବଳ ରିବ୍ରାଣ୍ଡିଂ, ଯେମିତି ଯୋଜନା ଚୋରିର ସରକାର ଚାଲିଛି, ଏ ସରକାର କେନ୍ଦ୍ର ସରକାର ଯୋଜନାକୁ ସବୁବେଳେ ଚୋରି କରିକିରି ନିଜର ସରକାର ଚଲାଉଛି, ସେହିଭଳି ଭାବରେ କେନ୍ଦ୍ର ସରକାରଙ୍କର MSME ମିନିଷ୍ଟର ଯୋଜନାକୁ ଚୋରି କରିକି ଏମାନେ ଗତକାଲି କ୍ୟାବିନେଟ୍ରେ ଠିକ୍ ଭୋଟ୍ ପୂର୍ବରୁ ମିଛ କହିଛନ୍ତି। ଆଉ ଗୋଟେ କଥା ହେଲା, ଯଦି ରାଜ୍ୟ ସରକାର ସତରେ ଋଣ ଦେବା ପାଇଁ ଚାହାନ୍ତି ତାହେଲେ ସହରାଞ୍ଚଳର ଯୁବକ ଯୁବତୀମାନଙ୍କୁ କାହିଁକି ଦେଉଛନ୍ତି, କେବଳ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ କାହିଁକି ଋଣ ଦେଉନାହାନ୍ତି? କେନ୍ଦ୍ର ସରକାରଙ୍କର ଯେଉଁ CGTMSE ସ୍କିମ୍ ଅଛି, ଯେଉଁଥିରେ କେନ୍ଦ୍ର ସରକାର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ତିଆରି କରିଛନ୍ତି 1,00,000 କୋଟି ଟଙ୍କାର, ସେ ଫଣ୍ଡରେ ଗ୍ରାମାଞ୍ଚଳ ସହରାଞ୍ଚଳ ସମସ୍ତଙ୍କୁ କୋଲାଟ୍ରାଲ ଇଣ୍ଟରେଷ୍ଟ ଫି ଋଣ ଦେବାର ସୁବିଧା ଅଛି। ତାହେଲେ ରାଜ୍ୟ ସରକାର କାହିଁକି ଆକୁ କେବଳ ସହରାଞ୍ଚଳରେ କରୁଛନ୍ତି, ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ଏ ଯୋଜନାରେ କାହିଁକି ଆଭେଲ୍ କରାଉନାହାନ୍ତି? ଏବଂ ଆଉ ଦ୍ୱିତୀୟ ବଡ଼ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁଟା ରାଜ୍ୟ ସରକାର ନେଇଛନ୍ତି, ଯେ PDS ସେଣ୍ଟରରେ ଯେଉଁମାନେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ଝୋଟ ବ୍ୟାଗ୍ ଆଉ 1,000 ଟଙ୍କା ଦେବେ। ଏଠି ପ୍ରଶ୍ନ ଉଠୁଛି ଯେ ଅତୀତରେ ଯେତେବେଳେ ବ୍ୟାଗ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଲେ, ସେ ବ୍ୟାଗ୍କୁ ସରକାର ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଲୋକମାନେ ବିଭିନ୍ନ ଜାଗାରେ PDS ସେଣ୍ଟର ଆଗରେ ସେ ବ୍ୟାଗ୍କୁ ପୋଡ଼ିଲେ। ଏ ପୋଡ଼ିବା ଫଳରେ ସରକାର ଭୟଭୀତ ହୋଇଗଲେ, ସରକାରଙ୍କ ମନକୁ ଲାଗିଲା ଯେ ବ୍ୟାଗ୍ ବାଣ୍ଟିବା ଆଉ ସମ୍ଭବ ନୁହେଁ, ବ୍ୟାଗ୍କୁ ଲୋକ ନେଉନାହାନ୍ତି, ରିଜେକ୍ଟ କରୁଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଯେହେତୁ ଲୋକମାନେ ଆଉ ନବୀନ ବାବୁଙ୍କର ମିଛ କଥାକୁ ବୁଝିଲେ ଓ ବ୍ୟାଗ୍କୁ ପୋଡ଼ିଲେ, ସେଥିରୁ ବଞ୍ଚିବା ପାଇଁ ଏମାନେ 1,000 ଟଙ୍କାର ଲାଞ୍ଚ ଭୋଟରକୁ ଦେବା ପାଇଁ ଯୋଜନା କରିଛନ୍ତି। ଏବଂ ଯଦି ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ 3,26,00,000 ଲୋକଙ୍କୁ କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି ବର୍ଷକୁ 8,400 କୋଟି ଟଙ୍କା, ରାଜ୍ୟ ସରକାର କେତେ ଖର୍ଚ୍ଚ କରିବେ ଏଇ ବ୍ୟାଗ୍ ଆଉ 1,000 ଟଙ୍କାରେ? ମାତ୍ର 1,200 କୋଟି ଟଙ୍କା। କାହିଁ 8,400 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଅର୍ଥ, ତା ତୁଳନାରେ ରାଜ୍ୟ ସରକାରଙ୍କର ହେଉଛି 1,200 କୋଟି ଟଙ୍କା ମାତ୍ର। ଏଇ ଯେଉଁ ତୁଳନାତ୍ମକ ଡିଫରେନ୍ସ ରହୁଛି, ଆକୁ ଓଡ଼ିଶା ଲୋକ ବୁଝିସାରିଲେଣି। ଏବଂ ନବୀନ ବାବୁଙ୍କର ଯଦି 2024 ନିର୍ବାଚନରେ ଲୋକଙ୍କ ମୁଡ଼୍ ଦେଖିବେ, ଓଡ଼ିଶାର ଶିକ୍ଷିତ ଲୋକ, ପଢ଼ାଲିଖା ଲୋକ, ଗଣମାଧ୍ୟମ ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଏନ୍ଗେଜ୍ ଅଛନ୍ତି, ଏମାନେ ଆଉ ନବୀନ ବାବୁଙ୍କୁ ଭୋଟ୍ ଦେବେ ନାହିଁ। ନବୀନ ବାବୁଙ୍କର ଭୋଟ୍ ବ୍ୟାଙ୍କର ଭରସା ହେଉଛି ଗରିବ ଲୋକ। ଏବଂ ଯେତେବେଳେ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ଗ୍ୟାରେଣ୍ଟି ଦେଲେ ଗରିବ ଲୋକଙ୍କୁ ଯେ ତୁମ ପାଖରେ ମୁଁ ଅଛି, ଯାହାର କେହି ନାହିଁ ସେଠି ମୋଦି ଗ୍ୟାରେଣ୍ଟି ଅଛି, ଚାଉଳ, ପକ୍କା ଘର, ପିଇବା ପାଣି, ଏ ସବୁର ଟିକିନିକ ହିସାବ ଦେଲେ ବିଜୁ ଜନତା ଦଳ ସରକାର ଭୟଭୀତ ହୋଇଯାଇଛି। କେବଳ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁମାନେ ଚାଉଳ ପାଉଛନ୍ତି ସେମାନଙ୍କୁ ଗୋଟେ ମିଛ ଭ୍ରମ ଦେଖାଉଛନ୍ତି ଯେ ଆମେ ତୁମକୁ ଚାଉଳ ଦେଉଛୁ, ବାସ୍ତବରେ ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି। ଏମାନେ ବ୍ୟାଗ୍ ଆଉ 1,000 ଟଙ୍କା ଦେଇକରି ଭୋଟ୍ ନେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର କେବେ ବି ସଫଳ ହେବ ନାହିଁ। ଏବଂ ଆପଣ ଯଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯଦି ମୁଣ୍ଡ ପିଛା ଯେତିକି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ତାକୁ ହିସାବ କରିବେ, ପାଖାପାଖି ପରିବାର ପିଛା 1,00,000 ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଗୋଟେ ପରିବାରକୁ 5 କିଲେ, ଜଣେ ମୁଣ୍ଡ ପିଛା 5 କିଲେ ଚାଉଳ ମିଳୁଛି। ଏବଂ ଯଦି ତା'ର ଦେଖିବେ ବର୍ଷକୁ 12 ଥର ସେ ରେସନ ପାଉଛି, ଏ 10 ବର୍ଷରେ ଯେତିକି ରେସନ ପାଇଛି, ମୁଣ୍ଡ ପିଛା 21,000 ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, ପରିବାର ପିଛା 80,00,000।
ଟଙ୍କା ପରିବାର ପିଛା ଦେଇଛନ୍ତି। କିନ୍ତୁ ତା ତୁଳନାରେ ରାଜ୍ୟ ସରକାର କିଛି ଦେଇନାହାନ୍ତି, ଯାହା ଦେଇଛନ୍ତି ନଗଣ୍ୟ। ଏବଂ ଏଇ ଯେଉଁ ବ୍ୟାଗ୍ ମଧ୍ୟ କିଣାଯାଇଛି, ୟା ଭିତରେ ମଧ୍ୟ ଗୋଟେ ବଡ଼ ଘୋଟାଲା ଆମେ ଆଶଙ୍କା କରୁଛୁ। ଏଇଥିପାଇଁ ଯେ ଓଡ଼ିଶାରେ ତ ବ୍ୟାଗ୍ ତିଆରି ଝୋଟ କାରଖାନା ହିଁ ନାହିଁ, ତାହେଲେ ବ୍ୟାଗ୍ କିଏ ଯୋଗେଇଛି? ତାମିଲନାଡ଼ୁର କେଉଁ ସଂସ୍ଥା ଏଇ ବ୍ୟାଗ୍ ଯୋଗେଇଛି କି? ଏଇଟା ମଧ୍ୟ ଆଉ ଗୋଟେ ପ୍ରଶ୍ନ। ୟାପରେ ମଧ୍ୟ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଏ ପ୍ରସଙ୍ଗରେ ଖବର ପ୍ରସାରଣ କଲାବେଳେ ବୁଝିବେ ଯେ ବ୍ୟାଗ୍ ଆସିଛି କେଉଁଠୁ, ଏ ରସିଦ କେଉଁଠୁ ଆସିଛି, ଇନଭଏସ୍ କାହାର, ଏବଂ ଯେଉଁ ବ୍ୟାଗ୍ 20-30 ଟଙ୍କାରେ ବଜାରରେ ମିଳୁଛି, ସେ ବ୍ୟାଗ୍କୁ ଏମାନେ 145-150 ଟଙ୍କାରେ କାହିଁକି କିଣିଛନ୍ତି? ୟା ପଛରେ କେତେ କି ବ୍ୟାଗ୍ କାରବାର ହେଇଛି? ଇଏ ମଧ୍ୟ ଆଉ ଗୋଟେ ବଡ଼ ପ୍ରସଙ୍ଗ। ଏତିକି ପ୍ରସଙ୍ଗରେ ଆପଣମାନଙ୍କ ପାଖରେ ରଖିବାର ଥିଲା, ଯଦି ଆପଣ କିଛି ପ୍ରଶ୍ନ ଥାଏ ପଚାରି ପାରିବେ। ଦେଖନ୍ତୁ, ଓଡ଼ିଶାରେ ଗତକାଲି ମଧ୍ୟ ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଯେ ଇନ୍ଫ୍ଲେସନ୍ ରେଟ୍, ଯେଉଁ ଦର ବୃଦ୍ଧି ହାର, ଓଡ଼ିଶା ହେଉଛି ଦେଶରେ 1 ନମ୍ବର। ବୋଧହୁଏ ନବୀନ ବାବୁ ଭାବୁଛନ୍ତି ଯେ 2 ଝୋଟ ବ୍ୟାଗ୍ ଆଉ 1000 ଟଙ୍କା ଦେଇକରି ଏମାନେ ଓଡ଼ିଶା ଲୋକଙ୍କୁ ଯେଉଁ ଦାଦନ ଅଛି, ଗରିବ ଅଛି, ଆକୁ ସବୁ ଶେଷ କରିଦେବେ। ଏଇଟା ସମ୍ଭବ ନୁହେଁ। ଏବଂ କେନ୍ଦ୍ର ସରକାର ଯେଉଁ 10 ବର୍ଷ ହେଲାଣି ଯେଉଁ ଚାଉଳ ଦେଉଛନ୍ତି, ଓଡ଼ିଶା ଲୋକ ମୋଦି ଗ୍ୟାରେଣ୍ଟି ସାଙ୍ଗେ ଅଛି। ରାଜ୍ୟ ସରକାରଙ୍କର ଏଇ ଯେଉଁ ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି, ଏଇଟା ଓଡ଼ିଶାର ଗରିବ ଲୋକଙ୍କୁ ସହିତ ଧୋକା, ଗୋଟେ ଛଳନା। ବିଲକୁଲ ଭୋଟ ପାଇଁ ଲାଞ୍ଚ, କିନ୍ତୁ ଏ ଲାଞ୍ଚକୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।